ଆପଣ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ବର୍ଗୀକୃତ ଅଙ୍କର ମାଧ୍ୟ ନିର୍ଣ୍ଣୟ କରିବା ଶିଖିଥିଲେ ଆଜି ଆମେ ମାଧ୍ୟ ନିର୍ଣ୍ଣୟ କରିବା ପଦ୍ଧତି ଉପରେ ଆଧାରିତ କେତେକ ଉଦାହରଣ ଦେଖିବା ନିମ୍ନଲିଖିତ ବାରମ୍ବାର ତା ଆବଣ୍ଟନ ଚାରିଶହ ଟେଲିଭିଜନର ଆଶା କରାଯାଉଥିବା ବ୍ୟବହାର ଅବଧିକୁ ସୂଚିତ କରୁଛି ତୁମେ କ'ଣ ଟିଭିର ବ୍ୟବହାର ଅବଧିର ମାଧ୍ୟମ ମାନ ନିର୍ଣ୍ଣୟ କରିପାରିବ ଚାଲ ଏହାକୁ ସମାଧାନ କରିବାକୁ ଉଦ୍ୟମ କରିବା ଆମେ ଜାଣିଛେ ଯେ ମାଧ୍ୟମ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଅଧିକ ବାରମ୍ବାରତା ଚୟନ କରିବାକୁ ହେବ ତେଣୁ ଦିଆଯାଇଥିବା ବାରମ୍ବାରତା ସାରଣୀରୁ କହିପାରିବା ଯେ ଏଠାରେ ସର୍ବାଧିକ ବାରମ୍ବାରତା ଛଅସ୍ତରୀ ରହିଛି ତେଣୁ ମଧ୍ୟର ବର୍ଗ ଛଅଶହରୁ ସାତଶହ ପର୍ଯ୍ୟନ୍ତ ହେବ ଯେଉଁଠାରେ ଛଅଶହ ମଧ୍ୟ ବର୍ଗର ନିମ୍ନସୀମା ଅର୍ଥାତ୍ ଏଲ୍ ରହିଛି ତୁମେ କହିପାରିବ କି ଏହି ବର୍ଗ ବ୍ୟବଧାନର ମାପ କେତେ ହେବ ଏକଦମ୍ ଠିକ୍ ଏଠାରେ ଦେଖିପାରିବା ଯେ ସମସ୍ତ ବର୍ଗ ବ୍ୟବଧାନର ମାପ ସମାନ ରହିଛି ତେଣୁ ବର୍ଗମାପ ଅର୍ଥାତ୍ ଏଚ୍ର ମୂଲ୍ୟ ସମାନ ହେବ মাধ্যম সূত্ৰৰে কৈপাৰা যে মাধ্যমপাই এল এচ এফ জিৰ' এফ ৱান এফ টুৰ মূল্য আৱশ্যক হ'ব তেণু মাধ্যমবৰ্গৰ নিম্নসীমা বৰ্গমাপ মধ্যবৰ্গৰ বাৰম্বাৰতা মধ্যবৰ্গৰ ঠিক পূৰ্বৰ বৰ্গৰ বাৰম্বাৰ তথা ঠিক পাৰে আছো বা বৰ্গৰ বাৰম্বাৰতাৰ মূল্য নিিয় ମାଧ୍ୟସୂତ୍ରରେ ରଖି ସମାଧାନ କଲେ ମାଧ୍ୟର ମୂଲ୍ୟ ଛଅଶହ ଅଣସ୍ତରି ଦଶମିକ ଦୁଇ ତିନି ପ୍ରାପ୍ତ ହେବ ତେଣୁ ଆମେ କହିପାରିବା ଟିଭିର ବ୍ୟବହାର ଅବଧିର ମାଧ୍ୟମାନ ଛଅଶହ ଅଣସ୍ତରି ଘଣ୍ଟା ତେର ଦଶମିକ ଆଠ ମିନିଟ୍ ରହିଛି ଏହି ଭିଡ଼ିଓରେ ଆମେ ବର୍ଗୀକୃତ ଅଙ୍କର ମାଧ୍ୟ ନିର୍ଣ୍ଣୟ କରିବାର ବିଧି ଉପରେ ଆଧାରିତ ଏକ ଉତ୍ସାହଜନକ ଉଦାହରଣ ଦେଖିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଏହି ପ୍ରକାରର ପ୍ରଶ୍ନ ସମାଧାନ କରିବା ସମୟରେ ସାଧାରଣତଃ କ'ଣ କ'ଣ ଭୁଲ ହୋଇଥାଏ